ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଆଜି ବରଗଡ଼ ଜିଲ୍ଲା ନଦୀ ତଟରେ ଥିବା ସ୍ୱର୍ଗଦ୍ୱାରରେ ଏକ ଅସହାୟ ଶବ ସତ୍କାର କରାଯାଇଛି। ସୂଚନାକ୍ରମେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଡ଼ାର ବାଳକୃଷ୍ଣ କୈବର୍ତ୍ତ। ସେ ଦୀର୍ଘ ବର୍ଷ ହେଲା ମୁଣ୍ଡାପଡ଼ାରେ ବସବାସ କରିଆସୁଥିଲେ। ତାଙ୍କର ଦୁଇ ପୁଅ ସମେତ ଦୁଇ ଝିଅ ରହିଥିବା ସତ୍ତ୍ୱେ ମୃତ ବାପାଙ୍କ ଅନ୍ତିମ ସମୟରେ କେହି ମଧ୍ୟ ପହଞ୍ଚିନଥିଲେ। କୈବର୍ତ୍ତ ଗତକାଲି ରାତ୍ରି 8 ସମୟରୁ ମୃତ୍ୟୁବରଣ କରିଥିଲେ ସୁଦ୍ଧା ପରିବାର ଲୋକେ ପହଞ୍ଚି ପାରିନଥିବାରୁ ପରଦିନ ମଧ୍ୟାହ୍ନ 2 ପର୍ଯ୍ୟନ୍ତ ଦୀର୍ଘ 18 ଧରି ମୃତ ଶରୀର କୈବର୍ତ୍ତ ରହୁଥିବା ଘରେ ପଡ଼ି ରହିଥିଲା। ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ମହିଳା ମେରିୟମ୍ ବାର୍ଲାଙ୍କଠୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଓ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଥାନା କର୍ମଚାରୀଙ୍କ ପରିସ୍ଥିତିରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ମୃତ ଶବ ଆଣି ବରଗଡ଼ ନଦୀପଡ଼ାସ୍ଥିତ ସ୍ୱର୍ଗଦ୍ୱାରରେ ସସମ୍ମାନେ ଶବ ସତ୍କାର କରିଥିଲେ। ଏଥିରେ ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶ, ନିଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ, ରାଜକୁମାର ଏବଂ ବଞ୍ଚର ଅନନ୍ତ ଚରଣ ସାହୁ, ଅଭିନୟ ମିଶ୍ର, ବିକାଶ ଅଗ୍ରୱାଲ ଏବଂ ସ୍ୱେଚ୍ଛାସେବୀ ମେରିୟମ୍ ବାର୍ଲା ପ୍ରମୁଖ ଯୋଗଦାନ କରି ଶବ ସତ୍କାର କରିଥିଲେ। ପ୍ରକାଶ ଥାଉ ଯେ ସଂକଳ୍ପ ପରିବାରର ମୁଖ୍ୟତଃ ବରଗଡ଼ ଅଞ୍ଚଳରେ ଅନବରତ ଭାବରେ ଅନେକ ସାମାଜିକ କାର୍ଯ୍ୟରେ ଜଡ଼ିତ ରହିଆସୁଥିବା ସହିତ ଆଜି ପୁଣି ଏକ ଅସହାୟ ବୃଦ୍ଧା ବ୍ୟକ୍ତିଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ସୃଷ୍ଟି କରିଛି। ରନ୍ଧାବଢ଼ା ନାଇଁ କରବାର ବହୁତ ଅସୁବିଧାରେ ଆମେ ସଂକଳ୍ପ ପରିବାରକୁ ଫୋନ୍ କଲୁ, ସେମାନେ ଆସିକରି ଶବ ସତ୍କାର କରୁଛନ୍। ବରଗଡ଼ରୁ ମନୀଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।